ଯୁବଗୋଷ୍ଠୀଙ୍କ ଭବିଷ୍ୟତ ପାଇଁ ଉପଯୁକ୍ତ ପରାମର୍ଶ ଦରକାର। ନେହେରୁ ଯୁବ କେନ୍ଦ୍ର ଏବଂ ୟୁନିସେଫ୍ ପକ୍ଷରୁ କର୍ମଶାଳା। ନିଜର ଭବିଷ୍ୟତ ପାଇଁ କଲେଜ ଛାତ୍ରଛାତ୍ରୀମାନେ ଏବେଠାରୁ ନିଜକୁ ଭଲ ଭାବେ ପ୍ରସ୍ତୁତ କରିବା ପାଇଁ ଉଚିତ। କେବଳ ସରକାରୀ ଚାକିରି ଉପରେ ଭରସା କରି ବିଭିନ୍ନ ସରକାରୀ ଯୋଜନାରେ ଆତ୍ମନିର୍ଭର ହେବାକୁ ବକ୍ତାମାନେ ପରାମର୍ଶ ଦେଇଛନ୍ତି। ୟୁନିସେଫ୍ ସହଯୋଗରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ବୁଧବାର ୟୁଥ୍ ହଷ୍ଟେଲରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଜିଲ୍ଲା ସଂଯୋଗ ଜୟଶଙ୍କର ଯୋଶୀ ଏଥିରେ ସଭାପତିତ୍ୱ କରିଥିଲେ। ୟୁନିସେଫ୍ର ଜିଲ୍ଲା ସଂଯୋଗିକା ସୁମିତ ରାଣୀ ଘୋଷ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସାମ୍ବାଦିକ ଜଗନ୍ନାଥ ମସ୍ତିଆ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜଗବନ୍ଧୁ ମିଶ୍ର, ଅଧ୍ୟାପକ ସୁକାନ୍ତ ମହାନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଏବଂ ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଅତିଥି ଭାବେ ଯୋଗଦାନ ଦେଇଥିଲେ। ଆତ୍ମନିଯୁକ୍ତି ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ରହିଥିବାରୁ ତାହାର ସୁଯୋଗ ନେବାକୁ ଅତିମାନେ ପରାମର୍ଶ ଦେଇଛନ୍ତି। ପିଲାମାନେ ଗୋଟେ ଖାତା କାଢ଼ୁଥିଲେ, ନୋଟ୍ କରି ନେଉଥିଲେ, ଆଜି ଏତିକି ସାର୍ ପଢ଼ାଇଲେ ମୁଁ ଯାଇକି ପଢ଼ିବି। ଆମେ କେତେଜଣ ମୁଁ ଗୋଟେ ପଚାରୁଛି, କେହି କେବେ ପ୍ଲାନ୍ କରିଛନ୍ତି, ରୁଟିନ୍ କରିଛନ୍ତି, ରୁଟିନ୍ ଲାଇଫ୍ କିଏ ମେଣ୍ଟେନ୍ କରୁଛନ୍ତି? ମୁଁ କେତେବେଳେ ଉଠିବି, କେତେବେଳେ ଶୋଇବି, କେତେବେଳେ ଖାଇବି, କେତେବେଳେ ଚିନ୍ତନ କରିବି, କେତେବେଳେ ଆଜି ଏଇ କାମଟା କରିବି, ସେଇ ରୁଟିନ୍ଟା ଖାଲି କରିନିଅନ୍ତୁ, ସେ ସକ୍ସେସ୍ର ସଫଳ ହବ, ନିଶ୍ଚିତ ହବ। କେବଳ ରୁଟିନ୍, ରୁଟିନ୍ ଲାଇଫ୍ ଯଦି ନାହିଁ, ମୁଁ ତ ଉଠୁନି 5 ବଜେ, ଆଜି ଉଠିବିନି, ଆଜି ମିଟିଂ ଅଛି ବୋଲି ଆଜି ଉଠି ପଡ଼ିବି, କାଲି ନାହିଁ, ଗୋଟେ ଟାଇମ୍ କରାଯାଉ। ଆମେ ଯୋଗ କରିବା, ପ୍ରାଣାୟାମ କରିବା, ସାଧନା କରିବା, ଏଇ ଟାଇମ୍ରେ ଏତିକି ବେଳେ ଉଠିବା, ଏତିକି ବେଳେ ଏଇ କାମ କରିବା, ଗୋଟେ ରୁଟିନ୍ ତିଆରି କରାଯାଉ। ଆଜି ଗୋଟେ ଆଉ ଗୋଟେ ଅଭ୍ୟାସ ପୁସ୍ତିକା କରାଯାଉ, ଯେ ଅଭ୍ୟାସ ପୁସ୍ତିକାରେ ମୁଁ କ'ଣ କରିପାରିବି, ଅଭ୍ୟାସ ପୁସ୍ତିକା କମ୍ପଲସରି କର। ବର୍ତ୍ତମାନ ଏଜୁକେସନ୍ ଫର୍ ଅଲ୍, ଯେଉଁଭଳି ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚିଯାଇଛି, ଶିକ୍ଷା ପହଞ୍ଚିଯାଇଛି। ଆମେ ମୋବାଇଲ ଭିତରେ ଏତେ ଶିକ୍ଷା ପାଉଛେ, ଟିଚର୍ର ଆବଶ୍ୟକତା ନାହିଁ, କିନ୍ତୁ ଖୋଜି ପାରୁନୁ କେମିତି କାମ କଲା। ଯାହା କହିଛନ୍ତି ଅତିଥିମାନେ, ଧୈର୍ଯ୍ୟ ଆଉ ନିଷ୍ଠା, ଏକା ବିଦ୍ୟା ସୁରକ୍ଷିତା, ତାକୁ ଧୈର୍ଯ୍ୟର ସହିତ ଆଗକୁ ଯଦି ନେବା ତାହେଲେ ସଫଳ ହେବା। ବହୁତ ଆମର ସୁକାନ୍ତ ସାର୍ ଅଛନ୍ତି, ସେ ମଜେଇ ଜମେଇ ଗୀତ ଗାଇ ତୁମମାନଙ୍କୁ ଆକର୍ଷଣ କରେଇବେ। ଆଉ ଯାହା ହଉ, ଆଜି ସଂସ୍ଥା ତରଫରୁ ଆମର ଯୋଶୀ ସାର୍ ଆହ୍ୱାନ ଡାକିଥିଲେ, ମୁଁ ଆସି ମୋର ପରୀକ୍ଷା ଖାତା ମୂଲ୍ୟାୟନ, ପ୍ଲସ୍ ଟୁ ଭାଲୁଏସନ୍ ଚାଲିଛି, ତଥାପି ତୁମମାନଙ୍କର ଆକର୍ଷଣ ଆଉ ଏ ଅନୁଷ୍ଠାନର ଆକର୍ଷଣକୁ ମୁଁ ସ୍ୱାଗତ କରିକି ଆସିକି ଆପଣମାନଙ୍କ ମନରେ ଦୀପଦ କହିଛି। ଭଲ ଲାଗିଲେ ଗ୍ରହଣ କରିବେ, ନହେଲେ ମୋତେ ଫେରେଇ ଦେବେ। ଜୟ ଜଗନ୍ନାଥ।